ଯଥା ବୋଲଗଡ଼ରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା, ନିୟମିତ ଆସୁନାହାନ୍ତି ଡାକ୍ତର। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ତାଳତୁମ୍ଭ ଏବଂ ଦେଉଳି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର। ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନରେ ମେଡିକାଲ ଖୋଲିବାକୁ ନିର୍ଦ୍ଦେଶ ରହିଛି, କିନ୍ତୁ ତାଳତୁମ୍ଭ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଶୁକ୍ରବାର ଦିନ 11ଟା ପର୍ଯ୍ୟନ୍ତ ଡାକ୍ତର କି ଫାର୍ମାସିଷ୍ଟ କେହି ଆସିନଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଖୋଲି ବସିଛନ୍ତି ସିକ୍ୟୁରିଟି ଗାର୍ଡ ଏବଂ ସ୍ୱିପର। ଦେଉଳି ମେଡିକାଲ ବର୍ତ୍ତମାନ ଇଏ ସକାଳ 10ରୁ ଖୋଲା ହେଉଛି, ଦିନ 12ରେ ବନ୍ଦ ହେଉଛି। ମେଡିକାଲ ଘର ସବୁ ହୋଇଛି, ମାନେ ଭୂତ କୋଠି ହୋଇଗଲାଣି। ଡକ୍ଟର କେହି ଆସୁନାହାନ୍ତି, ଡକ୍ଟର ପାଳି କରିକି ଆସୁଛନ୍ତି, କେବେ କେଉଁଦିନ ଆସିଲେ କେଉଁଦିନ ଆସୁନାହାନ୍ତି। ଆମର ଫାର୍ମାସିଷ୍ଟକି ରହୁଛନ୍ତି, ଫାର୍ମାସିଷ୍ଟଙ୍କ ହାତରେ ସବୁ ଯାକ ମେଡିକାଲ ଚାର୍ଜ। ଅନ୍ଧାର ହୋଇକି ପଡ଼ୁଛି ମେଡିକାଲ, ଆଉ ତା ଭିତରେ ଦିନ ଆସିଲେ ଦିନ ଆସୁନାହାନ୍ତି, ଆଉ ଉପଳା ମେଡିକାଲ ପୁରା ବନ୍ଦ ରହୁଛି, ଆଉ ରୋଗୀ ଆସିଲା ବେଳକୁ ଡକ୍ଟର ରହୁନାହାନ୍ତି। ଆଉ ମୁଁ କହିଲି ଆଶା ପଇସା ତ ମେଡିକାଲରେ ଆସୁଛି, ପଇସା କ'ଣ କରୁଛନ୍ତି ନା, ସେ ପଇସା ଅନ୍ୟ ବାଟେ ଖର୍ଚ୍ଚ ହେଇଯାଉଛି। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବାସଗୃହ ନିର୍ମାଣ ହୋଇଥିଲେ ହେଁ ଏହାକୁ ଏପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇନାହିଁ, ଫଳରେ ନୂତନ ଭାବେ ନିର୍ମାଣ ହୋଇଥିବା କୋଠାଗୁଡ଼ିକ ଭାଙ୍ଗିଯାଇ ଭୂତ କୋଠି ପାଲଟିଗଲାଣି। ଏହାର ଭିତର ଏବଂ ବାହାର ଅଂଶ ଭାଙ୍ଗିଯିବାକୁ ବସିଲାଣି। ସରକାର ଗାଁ ଗହଳିରେ ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଆମ ଗାଁ ମେଡିକାଲ ଦେଉଳିରେ 10ଟାରୁ 12ଟା ଖୋଲାଯାଉଛି, ଆଉ ଆସୁନାହାନ୍ତି ଡାକ୍ତର, ମଧ୍ୟ ପାଳି କରି ଆସୁଛନ୍ତି, ଏବଂ ଉପରଓଳା ସରକାରଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଖୋଲାଯାଉନି, ସଦାବେଳେ ତାଲା ଝୁଲୁଛି। ଆଉ ଫାର୍ମାସିଷ୍ଟ ହାତରେ ଦେଉଳି ମେଡିକାଲର ସ୍ୱାସ୍ଥ୍ୟ ସେବା, ଫାର୍ମାସିଷ୍ଟ ହିଁ ଚଳାଉଛନ୍ତି, ଆଉ ଆମର ଡକ୍ଟର ପାଳି କରିକି ଆସୁଛନ୍ତି 10ଟାରୁ 12ଟା। ଯଦି ପଇସା ଖର୍ଚ୍ଚ ହୋଇକି ବିଲ୍ଡିଂ ତିଆରି ସରିଲାଣି, ହସ୍ତାନ୍ତର ହେଇନି, ତା ପୂର୍ବରୁ ବିଲ୍ଡିଂ ଭାଙ୍ଗିବା ଅବସ୍ଥାରେ ବସିଲାଣି, ତାହେଲେ ସରକାର ଦେଉଥିବା ପଇସା ବା ଜନସାଧାରଣ ଟ୍ୟାକ୍ସରେ ଚାଲୁଥିବା ସରକାର ଯେଉଁ ପଇସାକୁ ୟୁଟିଲାଇଜ୍ କରେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେ ପଇସା କିଭଳି ଭାବରେ ବ୍ୟବହାର ହୋଇଛି, କିଭଳି ମଧୁଚନ୍ଦ୍ରିକାରେ ସେ ପଇସାକୁ ହଡ଼ପ କରିଦିଆଯାଇଛି, ଆମେ ଗ୍ରାମବାସୀ ଦାବି କରୁଛୁ ଏହାର ପ୍ରପର ତଦନ୍ତ କରାଯାଉ। ଡାକ୍ତର ନିଯୁକ୍ତି ହୋଇଥିଲେ ମଧ୍ୟ ପାଳି କରି ଆସିବା କାରଣରୁ ସ୍ଥାନୀୟ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ହେଲେ ଏ ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।